ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ଉସ୍କେଳା ଗ୍ରାମ। ଏହି ଗ୍ରାମରେ ତିନି ତିନି ଥର ପଲ୍ଲୀ ସଭା ଯେ ଓଏମ୍ସିକୁ ଛେଳିଆ ଟୋକା ପାହାଡ଼ ଦେବା ପାଇଁ ବର୍ତ୍ତମାନ ଆମେ ରଖିଛୁ 651 ହେକ୍ଟର। 651 ହେକ୍ଟରରୁ 133 ହେକ୍ଟର ଫରେଷ୍ଟ କ୍ଲିୟରାନ୍ସ ଆମ ପାଖରେ ଅଛି। ଆଉ ଯେଉଁ ରେଷ୍ଟ ଯେତିକି ଏରିଆ ରହିଲା ତାର ଫରେଷ୍ଟ କ୍ଲିୟରାନ୍ସ ଯଦି ନ ମିଳିବ ତାହେଲେ ଆଉ ରିନ୍ୟୁ ଆମେ ଆମର ମାଇନ୍ସ ଆଉ ରିନ୍ୟୁ ହୋଇପାରିବ ନାହିଁ, କାମ ଆଉ ହୋଇପାରିବ ନାହିଁ। ସେ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆମକୁ ପଲ୍ଲୀ ସଭା କରିବାକୁ ପଡ଼ିବ। ପଲ୍ଲୀ ସଭା ତ ସେପଟେ ସରେଇକଲା ଏବଂ ଫିଲକୁଡ଼ା ସେ ଗାଁରେ ହୋଇସାରିଛି। ସେ ଗାଁର ଭାଇ ଭଉଣୀ ତାଙ୍କ ସମ୍ମତି ପ୍ରକାଶ କରିଛନ୍ତି, ସେଇଟା ରିଜଲ୍ୟୁସନ୍ ହୋଇଛି। କେବଳ ଆପଣଙ୍କର ରହିଲା ଉସ୍କୁଡ଼ା ଗାଁର, କିନ୍ତୁ ଏହି ଗାଁର ନିବାସୀମାନେ କହନ୍ତି ଯେ ସେ ଛେଳିଆ ଟୋକା ପାହାଡ଼କୁ ଓଡ଼ିଶା ମାଇନିଂ କର୍ପୋରେସନକୁ ଦେବେ ନାହିଁ। ମାଣ୍ଡିଆ ଗଙ୍ଗେଇ କେତେ ପ୍ରକାର କରିକି ଆମେ ଯେମିତି ଖାଉଛୁ ସେମିତି ବି ଖାଇମୁ, କିନ୍ତୁ ଆମର ଜଙ୍ଗଲ ଆମେ ନିଜେ ରଖିମୁ, ଆମେ ଛାଡ଼ିବୁନି। ଆମର ଭାଇମାନେ ସମସ୍ତେ ସମସ୍ତେ ରାଜି ନଥିଲେ। ଆଉ ଏଇଟା ଫାଷ୍ଟ ଥର, ତାପରେ ଦ୍ୱିତୀୟ ଥର, ତୃତୀୟ ଥର, ଏଇଟା ଚତୁର୍ଥ ଥର ହେଲା ଯେ ଏଇଟା ଆମେ ମା ଭଉଣୀ ମାନେ କି ଭାଇ ମାନେ କି ବାପା ମାନେ ସେମାନେ ମନା କରୁଛନ୍ତି ଯେ ଏଇଟା ଆମର ଲାଷ୍ଟ ଫାଇନାଲ, ଆଉ ଟୋଟାଲ କେହି ରାଜି ନେବ ନାହିଁ ବୋଲିକରି ଆମେ ମତାମତ ଦେଇ କଥା ଏକ କରିଛୁ। ଏହି ଗାଁରେ ନିବାସ କରନ୍ତି ଚୈତିକାଲ ଏବଂ ଗୁରୁକାଲ। ଏ ଦୁଇ ଜଣ ନିଜର ସମୁଦାୟ ସାଙ୍ଗେ କହନ୍ତି ଜୀବନ ପଛେ ଚାଲିଯିବା, ଆମେ ଛେଳିଆ ଟୋକା ପାହାଡ଼କେ ନାଇଁ ଛାଡ଼ବା। ସେଇ ପାହାଡ଼ଟା ନେଇଗଲେ ତମେ କାଁ ତମେ ଦୁଃଖ କରିବ କି ଖୁସି ହେବ? ପାହାଡ଼ ନେଇଗଲେ ଦୁଃଖ କରିମୁ। ହେଲେ କାଣା କହୁଛ, ପାହାଡ଼ଟା ନାଇଁ ଦେବ କି ଦେବ? ପାହାଡ଼ ନାଇଁ ଦେଉ। କାଣା କରବ ପାହାଡ଼ଟା? ପାହାଡ଼ଟା ଥିଲେ ଆମର କାଠ ପତର କାଠି ପତର ସବୁଟା କରମୁ। ତୁମର ପାହାଡ଼ର ନାଁ କାଣା? କାଟିମୁ ଖାଇମୁ ଛେଳିଆ ଟୋକା ସମ୍ପର୍କ କିଟା? ଆମେ ପାହାଡ଼ ଛାଡ଼ିମୁ ନାହିଁ, ପାହାଡ଼ ଛାଡ଼ିଲେ ଆମେ ମରମୁ। ବୁଢ଼ା ବୁଢ଼ା କାଳରୁ ଆଗରୁ ଅମଳରୁ ରହିଛନ୍ ଆମେ ଛାଡ଼ିମୁ ନାହିଁ କେବେ ଜାଗା। ଆଚ୍ଛା ସାର୍, ଏବେ ଯେନ୍ ଓଏମ୍ସି ଯେନ୍ ପଲ୍ଲୀ ସଭା ଗ୍ରାମ ସଭା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କରାଗଲା, ସେଥିଲାଗି ଆପଣଙ୍କର ମତାମତ କାଣା? ଆମେ ସେଥିରେ ଦୃଢ଼ ବିରୋଧ କରୁଛୁ। ଯଦି ସେଠି ଓଏମ୍ସି ତା'ର ବେଲ୍ଟ ମାଧ୍ୟମରେ ମାଲ ଟ୍ରାନ୍ସପୋର୍ଟିଂ କରେ ତାହେଲେ ଆଦିବାସୀମାନଙ୍କର ଜାଗା ଯିବ, ଦୂଷିତ ହେବ। ବହୁ ଜାଗାରେ ସେମିତି ଆମର ପ୍ରତିଷ୍ଠା ହେଇଛି, କାରଖାନା ପ୍ରତିଷ୍ଠା ହେଇଛି, ଫ୍ୟାକ୍ଟ୍ରି ପ୍ରତିଷ୍ଠା ହେଇଛି, ସେ ଜାଗାରେ ଏପର୍ଯ୍ୟନ୍ତ ଲୋକ ଉଚ୍ଛେଦ ହେଇଛନ୍ତି, ସେମାନେ ଚାକିରି ପାଇନାହାନ୍ତି। ଏଣୁ ଏଇ ଅଞ୍ଚଳରେ ଯେଉଁ ଏବେ କରାହେଉଛି ତାକୁ ଆମେ ପୁରାପୁରି ଭାବରେ ବିରୋଧ କରିବୁ। ମୁଁ ଏଇ ଭିଡ଼ିଓ ଏଇଥିପାଇଁ ବନାଉଛି ଯେ ମୁଁ ଏଇ ସମୁଦାୟରେ ନିବାସ କରେ। ମୋର ସମୁଦାୟ ଏଇ ଓଏମ୍ସି କମ୍ପାନୀକୁ ଛେଳିଆ ଟୋକା ଦେବେ ନାହିଁ ବୋଲି ବହୁତ ଥର ସଭା କରିଛନ୍ତି ଯେ ଆଗରୁ ଏଇ ଓଏମ୍ସି କମ୍ପାନୀ କିପରି ଭାବରେ ତାଙ୍କୁ ହଇରାଣ କରିଛି ଏବଂ ଏଇ ପାହାଡ଼କୁ ଦେଲେ ସେ କେତେ ଯେ ହଇରାଣ ହେବେ ସେ ବାରମ୍ବାର ସଭା କରି କହିଛନ୍ତି। ତଥାପି ଯଦି ପ୍ରଶାସନ ନ ମାନେ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ଦିଅନ୍ତି। ମୁଁ ବିଦେଶିନୀ, ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।